ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହୋଇଛି ନଅଶହ ଷାଠିଏଟି ରାସ୍ତା ନିର୍ମାଣ ଓଡ଼ିଶା ଠକ ବିଲ୍ଡରମାନେ କ୍ରେତାଙ୍କୁ ଶୋଷଣ କରୁଛନ୍ତି ତେଣୁ ରେରା ଆଇନ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ମାର୍ଚ୍ଚ ଦଶରୁ ମାଟ୍ରିକ୍ ପରୀକ୍ଷା ସକାଳ ଆଠଟାରୁ ଆରମ୍ଭ ହୋଇ ଦଶଟାରେ ସରିବ ପନ୍ଦର ବର୍ଷର ଗାଡ଼ି ଉପରେ ସମସ୍ତ ଟିକସ ଓ ଜରିମାନା ଛାଡ଼ କଲେ ରାଜ୍ୟ ସରକାର ନ୍ୟୁ ସ୍କ୍ରାପିଂ ପଲିସି ଓଡ଼ିଶା ଟିଏମ୍ସି ନେତାଙ୍କ ଉପରେ ବୋମାମାଡ଼ ଜଣେ ମୃତ ଦୁଇ ଗୁରୁତର କୋଲକାତା ଏଠି ଜନତା ହେଉଛନ୍ତି ମାଲିକ ଆମେ କାହାକୁ ଚେତାବନୀ ଦେବା ପୂର୍ବରୁ ଭାବିବା ଆବଶ୍ୟକ ସୁପ୍ରିମକୋର୍ଟ ଉପରେ ମନ୍ତ୍ରୀଙ୍କ ବୟାନ ଅଣତିରିଶ ଜାଲ କମ୍ପାନୀ ଜରିଆରେ ଷ୍ଟକ୍ ଠକେଇ ଦଶ ଦିନରେ ଶହେ ଅଠର ବିଲିୟନ୍ ଡଲାର ହରାଇଲାଣି ଆଦାନୀ ଗ୍ରୁପ୍ ଭାରତର ସୁପ୍ରିମକୋର୍ଟ ହେଉଛି ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ କୋର୍ଟ ରିପୋର୍ଟ ନଳିନୀ ଚିଦାମ୍ବରଙ୍କ ସମ୍ପତ୍ତି ଜବତ କଲା ଇଡି ପି ଚିଦାମ୍ବରଙ୍କର ସ୍ତ୍ରୀ ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା ଅଠତିରିଶ ହଜାର ଶିକ୍ଷକ ପାଇବେ ନିଯୁକ୍ତି ଦେଶର ପ୍ରତିଷ୍ଠା ହେବ ସାତଶହ ଚାଳିଶଟି ଏକଲବ୍ୟ ମଡ଼େଲ ସ୍କୁଲ ଭାରତ ସୁପ୍ରିମକୋର୍ଟରେ ପାଞ୍ଚ ଜଣ ନୂତନ ବିଚାରପତିଙ୍କ ନିଯୁକ୍ତିକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି ବାଲ୍ୟ ବିବାହକୁ ନେଇ ଆକ୍ସନ୍ ମୋଡ଼୍ରେ ଆସାମ ସରକାର ଗିରଫ ହେଲେଣି ଦୁଇ ହଜାର ଦୁଇଶହ ଏଗାର ଲୋକ ବ୍ୟାମ୍ ସ୍କାମ୍ ମାମଲାରେ ବିଜେପି ନେତାଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କୁ ଜାମିନ୍ ମିଳିଛି ବଜେଟ୍ରେ ତାଲିବାନ ପାଇଁ କାହିଁକି ସହାୟତା କେନ୍ଦ୍ର ସରକାରଙ୍କୁ କେଜରିଓ୍ବାଲଙ୍କ ପ୍ରଶ୍ନ ସୁରେନ୍ ସରକାରଙ୍କୁ ଶାହାଙ୍କ ଖୋଲା ଚ୍ୟାଲେଞ୍ଜ ନିର୍ବାଚନ ମଇଦାନରେ ହେବ ଲଢ଼େଇ ଶିବୁ ସୋରେନ୍ ଝାଡ଼ଖଣ୍ଡ ଇସ୍ରୋ ନାସାର ମିଳିତ ମହାକାଶ ଅଭିଯାନ ଲଞ୍ଚ ପାଇଁ ଭାରତ ଆସିବ ନାସାର ସାଟେଲାଇଟ୍ ଗତ କିଛି ଦିନ ହେବ ଆମେରିକାରେ ଦେଖାଯାଉଥିବା ଚୀନ୍ରେ ଗୁପ୍ତଚର ବେଲୁନ୍କୁ ଆଜି ଗୁଳି କରି ଖସାଇ ଦିଆଯାଇଛି ରେକର୍ଡ଼ କଲା ପଠାନ୍ ଦଙ୍ଗଲକୁ ପଛରେ ପକାଇଦେଲା ସର୍ବାଧିକ ଆୟକାରୀ ବଲିଉଡ୍ ସିନେମା ମଧ୍ୟପ୍ରଦେଶରେ ଚାଲିଥିବା ପଞ୍ଚମ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ ଓଡ଼ିଶା ଶନିବାର ଓଡ଼ିଶା ଶନିବାର ଦୁଇଟି ସ୍ୱର୍ଣ୍ଣ ଗୋଟିଏ ରୌପ୍ୟ ଓ ଦୁଇଟି କାଞ୍ଚ ସହ ମୋଟ୍ ପାଞ୍ଚଟି ପଦକ ହାସଲ କରିଛି